ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀରାମ। ମୁଁ ଶ୍ରଦ୍ଧା କଟକ ଝିଅ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏଇ ନୂଆ ଭିଡ଼ିଓରେ। ଆସନ୍ତୁ, ମୁଁ ଆଜି ହସ୍ପିଟାଲକୁ କ'ଣ କ'ଣ ଟିଫିନ୍ ନେଇଥିଲି, ସେଇ ବିଷୟରେ ଆପଣଙ୍କୁ କହିବି। ଆପଣମାନେ ଭାବୁଥିବେ ମୁଁ କ'ଣ ଇଏ ଘାଣ୍ଟି ପକାଉଛି। ଆଜ୍ଞା ହଁ, ଦେଖନ୍ତୁ, ଡାଲି ସୁନ୍ଦରିକି ମୁଁ ବଘାରିବା ପାଇଁ ଏତେ ସବୁ ପ୍ରୟୋଜନ କରୁଥିଲି। ଦେଖନ୍ତୁ, ଏଇଠି ମୁଁ ମୋ ଟିଫିନ୍ ରେଡ଼ି କରୁଥିଲି। ଭାତଟା ମୁଁ ରଖିଦେଇଛି। ଭାତ ସହିତ ମୁଁ କଷ୍ଟ କରି କରିଥିବା ଆଳୁ ବଘରା ଆଉ ଛାଣିଥିବା, କ'ଣ ଏଇଟା, ବାଇଗଣ। ଛାଣିଥିବା ବାଇଗଣକୁ ମୁଁ ସଜେଇ ଦେଇଥିଲି। ଆଉ ଗୋଟେ ଜିନିଷ ମୁଁ କରିଥିଲି, ସେଇଟା ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ମୋର ସବୁଠୁ ଫେଭରାଇଟ୍ ଡିଶ୍। ଦେଖନ୍ତୁ, ଏଇଟା କ'ଣ ଆପଣ ଗେସ୍ କରି ମୋତେ କମେଣ୍ଟ କରନ୍ତୁ। ଯଦି କରି ନ ପାରିବେ, ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣେଇବି ସେଇଟା କ'ଣ ଥିଲା ବୋଲି। ଦେଖନ୍ତୁ, ଏଠି ଡାଲି ପ୍ୟାକ୍ ହେଇଯାଇଛି। ଆଜିର ଟିଫିନ୍ ହେଲା ମୋର ଭାତ, ଡାଲି, ଆଳୁ ବଘରା, ବାଇଗଣ ଛଣା ଆଉ ସେଇ ମୋ ଫେଭରାଇଟ୍ ଡିଶ୍ ଯେଉଁଟା, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ କହିବି। ଏଠି ଟିଫିନ୍ ପ୍ୟାକ୍ କରିଦେଇଥିଲି ଆଉ ବ୍ୟାଗ୍ରେ ପ୍ରିପେୟାର ହେଇଯାଇଥିଲା ଟିଫିନ୍। ତ ଆସନ୍ତୁ, ଏବେ ଯିବା ହସ୍ପିଟାଲ। ମୁଁ ମୋର ଚଲା ବାଟରେ ଚଲା ବାଟରେ ଚାଲି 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 ଗନ୍ତବ୍ୟ ପଥକୁ ଆଗେଇ ଚାଲିଲି। ଗନ୍ତବ୍ୟ ପଥ ମାନେ ବସ୍ ଷ୍ଟାଣ୍ଡ। କିଛି ସମୟ ଅପେକ୍ଷା କଲା ପରେ ଆସିଥିଲା ବାହନ, ଯାନବାହନ ସବୁ ଆସିଥିଲେ। କିନ୍ତୁ କେଉଁଥିରେ ମୁଁ ନ ଯାଇକି ମୁଁ ଯାଇଥିଲି ମୋ ବସ୍ରେ ଆଉ ଚାଲି ଚାଲି ଯାଇ ପହଞ୍ଚି ଯାଇଥିଲି ହସ୍ପିଟାଲରେ। ସବୁଦିନ ଭଳି ହସ୍ପିଟାଲରେ ପହଞ୍ଚିଲା ପରେ ପଞ୍ଚିଂ କରି ଠାକୁରଙ୍କୁ ନମସ୍କାର ହେଇକି ମୁଁ ହେଇଯାଇଥିଲି ବି ନମସ୍କାର ଆଉ ପହଞ୍ଚି ଯାଇଥିଲି ଆମର ଚେଞ୍ଜିଂ ରୁମ୍ରେ। ଡ୍ରେସ୍ଟା ଚେଞ୍ଜ କଲା ବେଳକୁ ମୁଁ ଦେଖିଲି ଭିତରେ ବୋଧେ କିଏ ଅଛି। କବାଟ ନକ୍ କଲା ପରେ ଭିତରେ ଦେଖିଲି କେହି ବି ନାହାନ୍ତି ଆଉ ରଖା ହେଇଛି ମୋ ଡ୍ରେସ୍। ମୁଁ ତ ଖୁସି ହେଇଯାଇଥିଲି ମୋ ଡ୍ରେସ୍ ଦେଖିକି। ଏବେ ଚେଞ୍ଜ କରିଦେଇଥିଲି ମୋ ଡ୍ରେସ୍ ଆଉ ଚେଞ୍ଜ କଲା ପରେ ଦେଖନ୍ତୁ ମୋ ଗେଟଅପ୍। ଦେଖନ୍ତୁ, ଏବେ ମୁଁ ହେଇଯାଇଥିଲି ପୁରା ରେଡ଼ି। ଭିତରକୁ ଚାଲିଲି। ଭିତରକୁ ଗଲା ପରେ ଏଇଠି ମୋର ଗୋଟେ ଜୋତା ହଳ ନେଇ ମୁଁ ତାପରେ ମାସ୍କ କ୍ୟାପ୍ ଗୋଟେ ପିନ୍ଧି, ସିଗ୍ନେଚର୍ କରି ମୁଁ ଚାଲି ଯାଇଥିଲି କେଉଁଠି? ଓଟି ଭିତରକୁ, ଯେଉଁଠିକି ଆମେ କରିବୁ ଅପରେସନ୍। ଦେଖନ୍ତୁ, ମୁଁ ପୁଣି ଫେରିଲା ବାଟରେ ଏଇଠି ଦେଖିଲି ଗୋଟେ ଶବଦାହ ହେଉଥିଲେ। ମୁଁ ସେଠି ନମସ୍କାର ବି ହେଇଥିଲି। ଆଉ କେଜାଣି କାହାର ଆତ୍ମା, ତାଙ୍କୁ ସଦଗତି ଦିଅନ୍ତୁ, ଶାନ୍ତି ଦିଅନ୍ତୁ, ସେଇଟା ମୁଁ ପ୍ରାର୍ଥନା କରିଥିଲି। ହଁ, ଯିଏ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିହାତି କରିବେ, ଜମା ବି ଭୁଲିବେନି। ଦେଖନ୍ତୁ, ମୁଁ ଡ୍ୟୁଟିରୁ ଫେରିଲା ପରେ ରୁମ୍ରେ ମୋତେ ପ୍ରବଳ ଜୋର ଭୋକ ହେଇଥିଲା ଆଉ ଦିନର ଭାତ ଡାଲି ଥିଲା ଆଉ ଟମାଟୋକୁ ମୁଁ ପିଆଜ ଦେଇକି ବଘାରି ଦେଇଥିଲି। ଆଉ ଏଇଠି କଞ୍ଚା ପିଆଜ, ଲଙ୍କା ପକାଇକି ମୁଁ ଦଳି ଦେଇଥିଲି। କାହାକୁ? ଆଳୁ ମହାଶୟକୁ ପୁରା ଦଳି ଦେଇଥିଲି। ଆଉ ଖାଇବା ଏତେ ଟେଷ୍ଟ ହେଇଥିଲା, ମୋତେ ସାଙ୍ଗେ ସାଙ୍ଗେ ନିଦ ଆସିଗଲା। ମୁଁ ତାପରେ ଶୋଇପଡ଼ିଲି। ଗୁଡ଼୍ ନାଇଟ୍, ରହିଲି, ଟାଟା, ବାଏ। ଦେଖା ହେବା ପୁଣି ମୋର ନେକ୍ସଟ ଭିଡ଼ିଓରେ। ଟାଟା।